ଦଣ୍ଡ ନାଚ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ଓ ପାରମ୍ପରିକ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ଏହା ଗ୍ରାମାଞ୍ଚଳରେ ଏହା କାମନା ଦଣ୍ଡ ଭାବେ ପରିଚିତ। ଏହି ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ତେବେ ଆଧୁନିକ ନାଟକ ସୃଷ୍ଟିର ବହୁ ପୂର୍ବରୁ ଲୋକନାଟକଗୁଡ଼ିକୁ ସୃଷ୍ଟି ହୋଇଥିବା ବିଷୟକୁ ଅସ୍ୱୀକାର କରାଯାଇନପାରେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପ୍ରଥମେ କୁଲାଗଡ଼ ଓ ଗ୍ୟାଲେରୀ ଓ ପଥରପୁଞ୍ଜି ମା' ରୁଦ୍ରକାଳୀ ଓ ଦକ୍ଷିଣକାଳୀ ଭାବରେ ମା' ଚୈତ୍ର ମାସରେ 21 ଦିନ ଓ 13 ଦିନ ଧରି ମାଆଙ୍କ ଗାଁ ଓ ସହର ଭ୍ରମଣ କରି ମା' ପୂଜା ପାଉଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ପଥରପୁଞ୍ଜି ଦକ୍ଷିଣକାଳୀର ଦଣ୍ଡଯାତ୍ରାର ଦୃଶ୍ୟ। ପଥରପୁଞ୍ଜି ମା' 13 ଦିନ ପାଇଁ ଯାତ୍ରା ହୋଇଥାଏ ଏବଂ ମାଆଙ୍କ ପ୍ରତିବର୍ଷ 1000 ଅଧିକ ଦଣ୍ଡୁଆମାନେ ମାନସିକ ପୁନଃ ହେବା ମାଆଙ୍କ ଯାତ୍ରା କରିଥାନ୍ତି। ଏହି ବର୍ଷ କରୋନା ମହା ସକାଶେ 200 କମ୍ ଦଣ୍ଡୁଆ ନେଇ ଜିଲ୍ଲା ପ୍ରଶାସନ ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତା ପଣା ସଂକ୍ରାନ୍ତିରେ ମାଆ ମେରୁ ପୂଜା ମହା ଆଡ଼ମ୍ବରରେ ହୋଇଥାଏ ଏବଂ ମାଆଙ୍କ ଯାତ୍ରା ଶେଷ ହୁଏ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରୁଦ୍ରପ୍ରସାଦ ଲିମାଙ୍କ ସହ ମୀନା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।